ମଧୁବାବୁ ପେନସନ ଯୋଜନାରୁ ବଞ୍ଚିତ କିଡନୀ ରୋଗୀ ବାଇଧର। ସରକାର ଗରିବ ଅସହାୟ ଓ ଏବଂ ରୋଗୀଙ୍କ ପାଇଁ ଶହ ଶହ ଯୋଜନା ପ୍ରଣୟନ କରୁଛନ୍ତି ସତ, ହେଲେ ପ୍ରଶାସନିକ ଅବହେଳା ଓ ନେତାମାନଙ୍କ ଦୂରଦୃଷ୍ଟି ଅଭାବରୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହି ସେବା ପହଞ୍ଚି ପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ତାବଡ଼ା ଗ୍ରାମରେ। ତାବଡ଼ା ଗ୍ରାମର ସ୍ୱର୍ଗତ ବୃନ୍ଦାବନ ବେହେରାଙ୍କ 62 ବର୍ଷୀୟ ପୁତ୍ର ବାଇଧର ବେହେରା ବର୍ତ୍ତମାନ ସେ ଏକ ମାରାତ୍ମକ କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଥିବା ବାଇଧରଙ୍କ ପାଇଁ ଔଷଧ କିଣିବା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ କଷ୍ଟକର ହୋଇପଡ଼ିଛି। ସରକାରୀ ନିୟମ ଅନୁଯାୟୀ ସେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଏହି ସୁବିଧାରୁ ବଞ୍ଚିତ କରି ରଖାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ନିର୍ବାଚନ ଆସିଲେ ନେତା ଓ ରାଜନେତାମାନେ ଭୋଟ ହାତେଇବା ପାଇଁ ବାଇଧରଙ୍କ ଦୁଆରେ ମୁହଁକୁ ଦୌଡ଼ି ଆସନ୍ତି। ଭତ୍ତା ସହିତ ସମସ୍ତ ପ୍ରକାରର ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚାଇ ଦେବାକୁ ବଡ଼ ବଡ଼ ଆଶ୍ୱାସନା ଓ ପ୍ରତିଶ୍ରୁତିର ପାହାଡ଼ ଠେଲି ଦିଅନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଭୋଟ ସରିଗଲା ପରେ ଏହି ନେତାମାନଙ୍କର ଆଉ ଦେଖା ମିଳେ ନାହିଁ। ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ବି ବାସ୍ତବ ଚିତ୍ର ବଦଳେ ନାହିଁ। ଜଣେ କିଡନୀ ରୋଗୀଙ୍କ ପ୍ରତି ଏଭଳି ଅବହେଳା ଅତ୍ୟନ୍ତ ନିନ୍ଦନୀୟ। ଯଦି ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଶ୍ରୀ ବେହେରାଙ୍କୁ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରି ଭତ୍ତା ପ୍ରଦାନ କରନ୍ତେ, ତେବେ ସେହି ଅର୍ଥରେ ସେ ନିଜର ଔଷଧ କିଣିପାରନ୍ତେ ଏବଂ ତାଙ୍କୁ ରୋଗରୁ ସାମାନ୍ୟ ଉପଶମ ମିଳିପାରନ୍ତା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଗରିବ ଏବଂ ଅସହାୟ କିଡନୀ ରୋଗୀଙ୍କ କରୁଣ ଚିତ୍ର ଉପରେ ଆଠମଲ୍ଲିକ ପ୍ରଶାସନର ଦୃଷ୍ଟି ପଡ଼ୁଛି କେବେ? ବାଇଧରଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ମିଳୁଛି କେବେ? ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।